ଆଜ୍ଞା ଗାଡ଼ିଟା କେମିତି ଲାଗିଲା? ଆଜ୍ଞା ଗାଡ଼ିଟା ଭଲ ଲାଗିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୋର ଏଇ ଚ୍ୟାନେଲ ହେଲା ସନ୍ତୋଷ କୁମାର ଚଏସ। ଏ ଭିଡ଼ିଓକୁ ସବସ୍କ୍ରାଇବ କରିବ, ମୋ ଭିଡ଼ିଓକୁ ସବସ୍କ୍ରାଇବ କରିବ। ଗାଡ଼ି ବହୁତ ଭଲ ଯାଉଛି, ବହୁତ ବଢ଼ିଆ ପିକଅପ୍ ଅଛି, 100 ବସ୍ତା ସିମେଣ୍ଟ ଆସିପାରିବ। ଗାଡ଼ି ମଡ଼େଲ ହେଲା ଟାଟା ସେଭେନ ଏଣ୍ଟ୍ରା, ଭଲ ମଡ଼େଲ ଅଛି, ଭଲ ଚାଲିଛି ବି, ଭଲ ପିକଅପ୍ ଦେଉଛି। ମୁଁ ନିଜେ ଗୋଟେ ଡ୍ରାଇଭର, ମୋ ଡ୍ରାଇଭର ହେଲା 19 ବର୍ଷ ଖଣ୍ଡେ ହବ। ଗାଡ଼ିଟା ଟିକେ ଦେଖନ୍ତୁ। ଟାଟା ଆସିକି ହଜେଇ ଦବ, 9 ଫୁଟ 8 ଇଞ୍ଚ। ହଁ ଟାଟାର କିନ୍ତୁ କେତେ ଟୋଟାଲ ମାଲ କେତେ ଉଠେଇବ? 22 100 ଟନ ମଡ଼େଲ ହେଲା ଟାଟା। ବିଲରେ କଣ ସେମିତି ଆମର ଦରକାର ପଡ଼ିଲା ହାଲକାରେ ବିଲକୁ ଯିବ।